ଆମେରିକାର ଜଣେ ବ୍ୟକ୍ତି ଯିଏକି ନିଜ ଉଚ୍ଚତାକୁ ନେଇ ବହୁତ ଚିନ୍ତିତ ଥିଲେ। ସେ ଅନୁଭବ କରୁଥିଲେ ଯେ ସେ କମ୍ ଲମ୍ବା। ତେଣୁ ସେ 5 ଇଞ୍ଚ ଉଚ୍ଚତା ହେବାକୁ ଚାହୁଁଥିଲେ। ଏଥିପାଇଁ ସେ ଅନେକ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ତାହା କାମ କଲା ନାହିଁ। ତାପରେ ସେ ତାଙ୍କ ଗୋଡ଼ର ଉଚ୍ଚତା ବଢ଼ାଇବା ପାଇଁ ଏକ ଯନ୍ତ୍ରଣାଦାୟକ ଅସ୍ତ୍ରୋପଚାର କରିଥିଲେ, ଯେଉଁଥିରେ ସେ 1.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଦି କସ୍ମେଟିକ୍ ଲେନ୍ ଅନୁଯାୟୀ, ଏହି ବ୍ୟକ୍ତିଙ୍କ ନାମ ମୋସେସ୍ ଗିବସନ୍। ତାଙ୍କର ବୟସ 41 ବର୍ଷ। ସେ ଆମେରିକାରେ ରୁହନ୍ତି। ସେ ଚାହୁଁଥିଲେ ଯେ ଲମ୍ବା ପୁରୁଷଙ୍କ ପରି ସେ ମଧ୍ୟ ତାଙ୍କ ଜୀବନକୁ ଉପଭୋଗ କରନ୍ତେ। ତାଙ୍କର ଉଚ୍ଚତାକୁ 5 ଇଞ୍ଚ ବୃଦ୍ଧି କରିବାକୁ ସେ ଏକ ଅସ୍ତ୍ରୋପଚାର କରିଥିଲେ, ଯାହାର ମୂଲ୍ୟ 1,70,000 ଡଲାର, ଯାହାକି ପ୍ରାୟ 1.35 କୋଟି ଟଙ୍କା। ଗିବସନ୍ କାନେଡ଼ି ନ୍ୟୁଜ୍ ଆଣ୍ଡ ମିଡ଼ିଆକୁ କହିଥିଲେ ଯେ, "ମୋର ଉଚ୍ଚତା ବିଷୟରେ ଯେତେବେଳେ ବି ଚିନ୍ତା କରେ, ମୁଁ ଦୁଃଖିତ ହୋଇଯାଏ। କାରଣ ସାଧାରଣତଃ ମହିଳାମାନେ ଲମ୍ବା ପୁରୁଷକୁ ପସନ୍ଦ କରନ୍ତି। ତେଣୁ ମୋ ଶରୀରର ଉଚ୍ଚତାକୁ ମୁଁ ବଢ଼ାଇବାକୁ ଚାହୁଁଥିଲି। ମୁଁ ଟିକିଏ ଉଚ୍ଚତା ପାଇବା ପାଇଁ ମୋ ଜୋତାରେ ଅନେକ ଜିନିଷ ଲଗାଉଥିଲି, କିନ୍ତୁ ଏଥିରେ କୌଣସି ପରିବର୍ତ୍ତନ ହୋଇନଥିଲା।" ଶେଷରେ ଗିବସନ୍ ଏକ ମହଙ୍ଗା ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ଅସ୍ତ୍ରୋପଚାର ବିଷୟରେ କୁହାଯାଏ ଯେ ଏହା ପୁରୁଷର ଗୋଡ଼କୁ ଲମ୍ବା କରିଥାଏ। ସଫ୍ଟୱେୟାର ଇଞ୍ଜିନିୟର ଏବଂ ଉବେର ଡ୍ରାଇଭର ଭାବରେ କାର୍ଯ୍ୟ କରି 3 ବର୍ଷ ମଧ୍ୟରେ ଅସ୍ତ୍ରୋପଚାର ପାଇଁ 75,000 ଡଲାର ସଂଗ୍ରହ କରିଥିଲେ। ଏହା 2016ରେ ଆରମ୍ଭ ହୋଇଥିଲା। ସେତେବେଳେ ଗିବସନ୍ଙ୍କ ଉଚ୍ଚତା 3 ଇଞ୍ଚ ବଢ଼ିଥିଲା। ମାର୍ଚ୍ଚ ମାସରେ ସେ ଦ୍ୱିତୀୟ ଅସ୍ତ୍ରୋପଚାର କରିଥିଲେ। ଏଥିପାଇଁ 98,000 ଡଲାର ଖର୍ଚ୍ଚ କରି ତାଙ୍କର ଉଚ୍ଚତାକୁ ଆହୁରି 2 ଇଞ୍ଚ ବଢ଼ାଇଥିଲେ। ତଥାପି ଏହି ଅସ୍ତ୍ରୋପଚାର ବହୁତ ଯନ୍ତ୍ରଣାଦାୟକ ପ୍ରମାଣିତ ହୋଇଥିଲା। ଏଥିରେ ଅସ୍ଥି ଟଣାଯାଇଥିଲା। ଏପରି ଯନ୍ତ୍ରଣା ଏବଂ ବିପୁଳ ଖର୍ଚ୍ଚ ସତ୍ତ୍ୱେ ଗିବସନ୍ 41 ବର୍ଷ ବୟସରେ ମଧ୍ୟ ନିଜର ଉଚ୍ଚତା ବଢ଼ାଇବାରେ ସଫଳ ହୋଇଥିଲେ।